କାହିଁକି ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ କଲେଜରେ ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ନୁହେଁ 2025ରେ ହେବା ନେଇ କହିବା ପରେ ତାତିଛି ରାଜ୍ୟ ରାଜନୈତିକ ପାଣିପାଗ। ନୂଆ ସରକାର ଆସିବା ପରେ ନିର୍ବାଚନ କରାଇବା ପାଇଁ ସମୟ ମିଳିନଥିବାରୁ ଚଳିତ ବର୍ଷ ନିର୍ବାଚନ ହେବ ନାହିଁ ବୋଲି ମନ୍ତ୍ରୀ କହିବା ପରେ ବିରୋଧୀ ବିଜେଡି ଓ କଂଗ୍ରେସ ଏହାକୁ ଜୋରଦାର ବିରୋଧ କରିଛନ୍ତି। ବିଧାନସଭାରେ ବି ଛାତ୍ର ସଂସଦ ନିର୍ବାଚନ ତାତି ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ସଂସଦ ନିର୍ବାଚନ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହୁଏ, ତେଣୁକରି ଯେହେତୁ ଆମେ ସରକାର ତିଆରି କଲୁ ଏବଂ ସରକାର ତିଆରି କରିବା ପରେ ଯଥେଷ୍ଟ ସମୟ ନଥିଲା, ଯେଉଁ ଗୁଡ଼ିକ ତା ସେଇ ଦିଗରେ କାମ କରିବା କଥା ସେଥିପାଇଁ ସମୟ ନଥିଲା। ଏହି ବର୍ଷ ସେଇଥିପାଇଁ ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ, ଏ ବାବଦରେ ପାଖାପାଖି ଗୋଟାଏ ନିଷ୍ପତ୍ତି ହୋଇସାରିଛି। କାହିଁକି ହେବନି ଛାତ୍ର ସଂସଦ ନିର୍ବାଚନ? ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଧାନସଭା ହୁଲସ୍ତୁଲ। ନିର୍ବାଚନରେ ଯୁବକମାନେ ରାଜନୀତିକୁ ପ୍ରବେଶ କରନ୍ତି। 2018ରୁ ରାଜ୍ୟରେ ନିର୍ବାଚନ ହୋଇନି, ପୂର୍ବ ସରକାର ନିର୍ବାଚନ କରାଇ ନଥିଲେ। ବିଜେପି ସରକାରକୁ ଆସିଲା ପରେ ନିର୍ବାଚନ କରିବାକୁ କହିଥିଲା, ହେଲେ ଆଇନ ମନ୍ତ୍ରୀ ମନା କରିଦେଲେ। ଛାତ୍ର ସଂସଦ ନିର୍ବାଚନ ନହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ କଲେଜ ନିର୍ବାଚନ ପାଇଁ ସ୍ଥିତି ପରଖାଯାଉଛି, ବ୍ୟବସ୍ଥା ହେବା ପରେ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବାକୁ ବିଜେପି କହିଛି। ଯଦି ଏ ସରକାର ବିଜେପି ସରକାର ଯଦି ନିର୍ବାଚନ କରିବେ ନାହିଁ, ତାହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଆନ୍ଦୋଳନ କରିବ, ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଡେମନଷ୍ଟ୍ରେସନ କରିବ ଛାତ୍ର ସମାଜ ଏବଂ ଯୁବ ସମାଜ, ଯେହେତୁ ଆଜି ଭିକୁମ ପଡ଼ିଛି, ନେତା ଆଜି ଭିକୁମ ହେଇଗଲେଣି। କଲେଜ ଇଲେକ୍ସନ ସରକାର ଯାହା ଚିନ୍ତା କରିବେ, କଲେଜ ଇଲେକ୍ସନ ପାଇଁ ସବୁବେଳେ ବିଜେଡି ପ୍ରସ୍ତୁତ ଅଛି, କଲେଜ ଇଲେକ୍ସନ କରାଉ, ଆମେ ମଧ୍ୟ ଦାବି କରୁଛୁ କଲେଜ ଇଲେକ୍ସନ କରାଯାଉ। କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର, ସ୍ଥିତି ଦରକାର, ସେ ସ୍ଥିତିଟାକୁ ପରଖା ଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ହେଲା ପରେ ଆମର ମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ବର୍ଷ ଆମେ କଲେଜ ନିର୍ବାଚନ କରିବା ପାଇଁ ଯାଉଛୁ। ମନ୍ତ୍ରୀଙ୍କ କଥାରେ ନାହିଁ ତାଳମେଳ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁର ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ ମତ ରଖିଥିଲେ। ନିର୍ବାଚନ ନେଇ ଆଲୋଚନା ଚାଲିଥିବା କଥା ବି ଅନେକ ଥର ଗଣମାଧ୍ୟମ ଆଗରେ କହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏପରିକି ପୂର୍ବ ବିଜେଡି ସରକାର କୋଭିଡ୍ ଆଳରେ ନିର୍ବାଚନ ବନ୍ଦ କରିଥିବା ବି ଅଭିଯୋଗ ଆଣିଥିଲେ, ହେଲେ ଏବେ ଆଇନ ମନ୍ତ୍ରୀ ସମୟ ନଥିବା କଥା କହି ନିର୍ବାଚନ ଟାଳିଛନ୍ତି। ଉଭୟ ବିଜେପି ସରକାରରେ ମନ୍ତ୍ରୀ ରହିଥିବା ବେଳେ ସେମାନଙ୍କ କଥାରେ ତାଳମେଳ ରହୁନି, ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ବିରୋଧୀଙ୍କ ଟାର୍ଗେଟରେ ସରକାର। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନହେବା ନେଇ ମନ୍ତ୍ରୀଙ୍କ ବୟାନ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଲେଜ ନିର୍ବାଚନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଛି, ହେଲେ ଆଇନ ମନ୍ତ୍ରୀ ଏନେଇ ଘୋଷଣା କରିବାକୁ ନେଇ ସରକାରଙ୍କୁ ବିଜେଡି ସମାଲୋଚନା କରିଛି। ସେହିପରି ପୂର୍ବରୁ ନିର୍ବାଚନ ଦାବି କରୁଥିବା ବିଜେପି ଏବେ ହାରିବା ଡରରେ ନିର୍ବାଚନ ବନ୍ଦ କରୁଛି। ନିର୍ବାଚନ ହେଲେ ବିଜେଡି 90%ରୁ ଅଧିକ ଶିକ୍ଷାନୁଷ୍ଠାନରେ ଜିତିବ ବୋଲି ବିଜୁ ଛାତ୍ର ଜନତା ଦଳ କହିଛି। ସେପଟେ କଂଗ୍ରେସ ବି ବିଜେପି ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛି। ପୂର୍ବ ବିଜେଡି ସରକାର ବେଳେ ବି ଦଳ କଲେଜ ନିର୍ବାଚନ ପାଇଁ ଆନ୍ଦୋଳନ କରିଥିଲା, ଏବେ ବି କରୁଛି। ନିର୍ବାଚନ ନହେଲେ ଦଳ କଲେଜରୁ ସଡ଼କ ସବୁଠି ଆନ୍ଦୋଳନ କରିବ ବୋଲି କଂଗ୍ରେସ କହିଛି। ଶେଷଥର ପାଇଁ 2017ରେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା, ସେତେବେଳେ ବିରୋଧୀ ଆସନରେ ରହିଥିବା ବିଜେପିର ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି କଲେଜ ନିର୍ବାଚନ ପାଇଁ ଆନ୍ଦୋଳନ କରିବା ସହ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଏବେ ବିଜେପି ସରକାରକୁ ଆସିବା ପରେ ନିର୍ବାଚନ କରାଇବାକୁ ଏବିଭିପି ବି କହିଛି। ଭୁବନେଶ୍ୱର ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।